Everyone, welcome back to my channel Food Digest. ଆଜିର ରେସିପିଟି ହେଉଛି mushroom butter masala. So let's begin. Mushroom butter ମସାଲାର ମସାଲା ପାଇଁ ଆମକୁ ଏହିସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଫାର୍ଷ୍ଟ କଡ଼ାଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହୋଇ ଆସିଲେ ସେଥିରେ ତେଜପତ୍ର ଦୁଇଟି, ଦୁଇଟି ଡାଲଚିନି ପକାଇ ଅଳ୍ପ ଭାଜିବା। ଦେନ୍ ଶୁଖିଲା ଲଙ୍କା ତିନୋଟି ଓ ଦୁଇଟି ଇଲାଇଚି ପକାଇ ଭାଜିବା। ଏହାପରେ ଜିରା ପକାଇବା। ଜିରା ଅଳ୍ପ ଭାଜି ହୋଇଗଲେ ବା ଟିକେ ଫୁଟି ଆସିଲେ ଅଦା ପକାଇବା। ଏହାପରେ ରସୁଣ 9ରୁ 10 କୋଳା ପକାଇବା ଓ କାଜୁ ପକାଇ ଅଳ୍ପ ଭାଜିବା। ଦେନ୍ କାଟି ରଖିଥିବା ପିଆଜକୁ ପକାଇବା। ପିଆଜଟି ଏହିପରି ଭାବରେ ସାଲୋ ଫ୍ରାଏ ହୋଇ ଆସିଲେ, ଏହାପରେ ଆମେ ଗୋଟିଏ କାଟି ରଖିଥିବା ବଡ଼ ଟମାଟୋକୁ ପକାଇବା। 2 ମିନିଟ୍ସ ପାଇଁ ଘୋଡ଼ଣୀ ଦେବା। 2 ମିନିଟ୍ସ ପରେ ଘୋଡ଼ଣୀ କାଢ଼ି ଦେଖିବା, ଟମାଟୋ ଗୁଡ଼ିକ ସିଝି ଯାଇଛି ବା ତା'ର ଚୋପା ଯାକ ଛାଡ଼ି ଛାଡ଼ି ହୋଇଯାଇଛି। ଏହାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଓ ମସଲାଟିକୁ ଥଣ୍ଡା ହେବା ପାଇଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଭାଜି ରଖିଥିବା ମସଲାଟି ଥଣ୍ଡା ହୋଇଗଲେ ଆମେ ଏକ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବା ଓ ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଦେନ୍ କଡ଼ାଇ ବସାଇ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହୋଇ ଆସିଲେ କାଟି ରଖିଥିବା ଛତୁକୁ ପାଣି ଶୁଖିଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। Where it all began. ଛତୁରୁ ପାଣି ଶୁଖି ଆସିଲେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ କଡ଼ାଇ ବସାଇ ହାଫ୍ ବଟର୍କୁ ପକାଇବା। ବଟର୍ଟି ମେଲ୍ଟ ହୋଇ ଆସିଲେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଦେନ୍ 1 table spoon Kashmiri red chilli powder ପକାଇବା ଓ ଭଲ ଭାବରେ ମିଶାଇବା। ଦେନ୍ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇବା ଓ ମସଲାକୁ ଭଲ ଭାବରେ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ପୂର୍ବରୁ ରହିଯାଇଥିବା ମସଲାର ପାଣିକୁ ମଧ୍ୟ ପକାଇଦେବା। ସବୁ ମସଲାକୁ ଭଲ ଭାବରେ ମିଶାଇ 3 ମିନିଟ୍ସ ପାଇଁ କଷିବା। Where it all began. ଦେନ୍ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ଦେନ୍ କସ୍ତୁରୀ ମେଥି ପକାଇବା। ଏହାପରେ ଆଗରୁ ଫ୍ରାଏ କରି ରଖିଥିବା ମସରୁମକୁ ମସଲାରେ ପକାଇବା। ଦେନ୍ 1 କପ୍ ପାଣି ଦେବା। ମସରୁମକୁ ମସଲା ସହିତ ଭଲ ଭାବରେ ମିଶାଇ 5 ମିନିଟ୍ସ ପାଇଁ ଘୋଡ଼ାଇ ଦେବା। 5 ମିନିଟ୍ସ ପରେ ଘୋଡ଼ଣୀ କାଢ଼ି ଆମେ ସେଥିରେ ଅମୁଲ fresh cream 2 table spoon ପକାଇବା। କ୍ରିମ୍କୁ ଭଲ ଭାବରେ ମିକ୍ସ କରି ଗ୍ୟାସ୍କୁ ବନ୍ଦ କରିଦେବା। Got me. ପ୍ରସ୍ତୁତ ହୋଇଗଲା ଆମର ମସରୁମ୍ ବଟର୍ ମସାଲା। ରେସିପିଟି ଆପଣଙ୍କୁ ଭଲ ଲାଗିଲେ, don't forget to like, share, subscribe and press the bell icon for more recipes. Thank you for watching.